ନଭେମ୍ବର 10 ତାରିଖ, ଏଇଟା ପୁରା ମୋ ପାଇଁ ମେମୋରେବୁଲ୍ ଡେ, ନଭେମ୍ବର 10, 2022। କାରଣ ମୋ ଟୁଇନ୍ସଙ୍କର ବାର୍ଥଡେ ଏଇ ଦିନ। ବାର୍ଥଡେ ପରଠୁ ହିଁ ତାଙ୍କର ପୁରା କଷ୍ଟ ଲାଇଫ୍ ଥିଲା ବହୁତ। ଆଉ ସେମାନେ ତ ପ୍ରିମେଚ୍ୟୁର୍ ବେବି ଥିଲେ। ଆଉ ବହୁତ କଷ୍ଟରେ ତାଙ୍କମାନଙ୍କୁ ମୁଁ ବଡ଼ କରିଛି। ଆମ ଘରେ ବି ମୁଁ ଏକୁଟିଆ, ଆଉ ଏକୁଟିଆ ଥିବାରେ ତାଙ୍କର କେତେ କେୟାର ନେବାକୁ ପଡ଼େ, ପ୍ରିମେଚ୍ୟୁର୍ ବେବି ଯାହା ଘରେ ସେ ଜାଣିଥିବେ। ଆଉ ସେଥିରେ ମୋର 3 ବର୍ଷ ହେଇଗଲା ଛୋଟ ଛୁଆଙ୍କୁ। ଗୋଟେ ଗୋଟେ ଦିନ ହିଁ ମୋର ମନେ ପଡ଼ିଯାଏ ସବୁ। ଆଉ ବହୁତ କଷ୍ଟ ଥିଲା ତାଙ୍କମାନଙ୍କୁ ବଡ଼ କରିବାର। ଏବେ ବି କଷ୍ଟ ଅଛି, ଏବେ ବି କିଛି କଷ୍ଟ ସରିନି। ଏବେ ତ ବେଶୀ କଷ୍ଟ ଲାଗୁଛି। ବହୁତ ହଇରାଣ କରୁଛନ୍ତି, ବହୁତ ଦୁଷ୍ଟ ହେଉଛନ୍ତି। ଯେତେବେଳେ ସେମାନେ ବାର୍ଥ ହେଲେ, ଡକ୍ଟର ତ କିଛି ଭଲ କଣ୍ଡିସନ୍ ସେମାନଙ୍କର ନଥିଲା। ଡକ୍ଟର କହିଥିଲେ, ସେମାନଙ୍କୁ ଆମେ ଏନ୍ଆଇସିୟୁରେ ରଖା ହେଇଥିଲା। ସେତେବେଳକୁ ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ମୁଁ ସବୁବେଳେ ଦିନ ଗଣୁଥାଏ, ଠାକୁରଙ୍କୁ ଡାକୁଥାଏ, ସେମାନଙ୍କ ଦେହ କେମିତି ଭଲ ହେଇଯାଉ, ସେମାନେ ଭଲରେ ଘରକୁ ଫେରନ୍ତୁ। ଆଉ ଭଗବାନ ବି ଶୁଣିଲେ, ସେମାନେ ଘରକୁ ଫେରିଲେ। ଏବେ ବଡ଼ ହେଇଗଲେଣି ଆଉ ଭଲ ଅଛନ୍ତି ବି। ଆଉ ସମସ୍ତେ କୁହନ୍ତି, କେତେ ଜଲ୍ଦି ଛୋଟ ଛୁଆ ବଡ଼ ହେଇଗଲେ ଜଣାପଡ଼ିଲାନି। ମୋ ପାଇଁ କିନ୍ତୁ ବିଲକୁଲ ଓଲଟା। ଆଉ ମୋର ପୁରା ଗୋଟେ ଗୋଟେ ଦିନ ହିଁ ମନେ ପଡ଼ୁଛି, ଗୋଟେ ଗୋଟେ ଦିନ ହିଁ କଷ୍ଟ ଥିଲା। ଆଉ ମୋର ସବୁ ଦିନ ଗୋଟେ ଗୋଟେ ମେମୋରେବୁଲ୍ ଏମାନଙ୍କୁ ବଡ଼ କରିବାରେ। ଆମ ଘରେ ଯେହେତୁ ବାର୍ଥଡେ ଯାଏନି, ତାଙ୍କର ଜନ୍ମତିଥିରେ କିଛି ବି ହୁଏନି, ସେଥିପାଇଁ ଆମେ ଡେଟ୍ ଅନୁସାରେ ଟିକେ ଜଷ୍ଟ ହାଲକା କେକ୍ ଫେକ୍ ଟିକେ କଟିଂ ହୁଏ ଆଉ ତା ଘର ଲୋକ କିଛି ଆସନ୍ତି ଆଉ ସେଲିବ୍ରେସନଟା କିଛି ଛୋଟ ମୋଟରେ ହେଇଯାଏ। ସେଇ ଛୋଟ ମୋଟ ଖୁସି ବି ଛୁଆଙ୍କୁ ବହୁତ ଖୁସି ଆଣିଦିଏ। ଆଉ ସେଇ ଛୁଆ ତ ସେଇଆ ହିଁ ଚାହାନ୍ତି, ତାଙ୍କର ବାର୍ଥଡେରେ କେକ୍ କଟିଂ ହଉ, ଲୋକ ଆସନ୍ତୁ, ସେତିକି ହିଁ ସେମାନଙ୍କର ଖୁସି, ଆଉ କ'ଣ? ଆଉ ସେମାନେ ବି ବହୁତ ଖୁସି ହେଉଥିଲେ କେକ୍ କଟିଂ ପାଇଁ, ବହୁତ ଏନ୍ଜୟ କରୁଥିଲେ ସେମାନେ। କେକ୍ ନ କାଟିବା ପୂର୍ବରୁ ଖାଇଦେବି ବୋଲି ବସିଥିଲେ ସେମାନେ। ଆଉ ଯେଉଁ ଯେଉଁମାନେ ସବୁ ଆସିକିରି ଆମକୁ କୋଅପରେଟ୍ କରିଥିଲେ, ସେମାନଙ୍କୁ ହାର୍ଟଲି ଧନ୍ୟବାଦ ଦେଉଛି ମୁଁ। ଗୋଟେ କଥା କହିବି, ମନକୁ ଆସୁଛି, ଛୋଟ ଥିଲାବେଳେ ଭାଇ ଭଉଣୀଙ୍କ ରିଲେସନ୍ କେତେ ବଢ଼ିଆ ରହୁଛି ଆଉ ବଡ଼ ହେଲା ବେଳେ ଜଣେ ଜଣେ କ'ଣ ପାଇଁ ଏମିତି ରିଲେସନ୍କୁ ନଷ୍ଟ କରିଦିଅନ୍ତି? ଭାଇ ଭଉଣୀ ସମ୍ପର୍କ ଗୋଟେ ନିଆରା ସମ୍ପର୍କ। ସେଟାକୁ କେହି କେହି ଲୋକ ଅଛନ୍ତି, ବୁଝିପାରନ୍ତିନି ସେ ସମ୍ପର୍କକୁ, ସମ୍ପର୍କର ମୂଲ୍ୟ ଜାଣନ୍ତିନି। ଆଉ ମୁଁ ଚାହେଁ ମୋ ପୁଅ ଝିଅମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମିଶିକି ରୁହନ୍ତୁ। ସେମାନେ ସେମାନଙ୍କ ତାଙ୍କର ସମ୍ପର୍କର ମୂଲ୍ୟ ବୁଝନ୍ତୁ ବଡ଼ ହେଲେ ବି। ଆଉ ମୋ ଝିଅ ବି ସେମାନଙ୍କ ପାଇଁ ବହୁତ କିଛି କରିଛି ଦିଦି ହିସାବରେ। ସେମାନେ ବି ଦିଦିକୁ ତାଙ୍କର ବହୁତ ଭଲ ପାଆନ୍ତି। ଆଉ ଏମିତିରେ କିଛି ଆମର ସେ ଡେ ହେଇଥିଲା, ବାର୍ଥଡେ ସେଲିବ୍ରେସନ୍ ହେଇଥିଲା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ, ନମସ୍କାର। Bye, bye.